ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗର ଜବତ କରିଛି ପୁଲିସ୍। ଏହି ଘଟଣାରେ ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ରବିବାର ଜଳେଶ୍ୱର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏସ୍ପିଙ୍କ କହିବା ଅନୁଯାୟୀ ଶନିବାର ରାତିରେ ଜଳେଶ୍ୱର ଥାନା ରାଜପୁର ବସ୍ତି ଅଞ୍ଚଳରେ ବ୍ରାଉନ୍ ସୁଗରର କାରବାର ପାଇଁ ଦୁଇ ଜଣଙ୍କ ମଧ୍ୟରେ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ପୁଲିସ୍ ସେଠାରେ ଚଢ଼ଉ କରିବା ସହ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହାସହ ଘଟଣାସ୍ଥଳରୁ 260 ଗ୍ରାମ ଓଜନର ବ୍ରାଉନ୍ ସୁଗର, ନଗଦ 31,000 ଟଙ୍କା, 2ଟି ମୋବାଇଲ୍ ଫୋନ୍, ଗୋଟିଏ ବାଇକ୍ ପୁଲିସ୍ ଜବତ କରିବା ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କର 2ଟା ମୋବାଇଲ୍ ଫୋନ୍ ଆଉ ଗୋଟେ ମୋଟରସାଇକେଲ ମଧ୍ୟ ଏଥିରୁ ଜବତ ହେଇଛି। ଏଇ 2 ଜଣ ବ୍ୟକ୍ତି ଜଣେ ରାଜପୁର ଏରିଆରୁ ହେଇଛି, ଆଉ ଜଣେ ଆମର ଆରଡ ବଜାର ଏରିଆର ସାଗରିକା ଥାନା ଅଣ୍ଡରରେ ବିଲଙ୍ଗ କରୁଛନ୍ତି। ଏଇ ଯେ ଆମର ୱାନ୍ ଅଫ୍ ଦି ଆକ୍ୟୁଜ୍ ଅଛନ୍ତି କି ଆମର ମେଜର୍ ଟ୍ରାଭେଲ୍ସ ଭିତରୁ ଏଠି ବିଲଙ୍ଗ କରୁଛନ୍ତି ବାଲେଶ୍ୱରରେ, ସେ ହୋଲସେଲ୍ରେ ଏଠି ସପ୍ଲାଏ କରୁଛନ୍ତି। ଆଣ୍ଡ ଆମର ୱାନ୍ ଅଫ୍ ଦି ମେନ୍ ପ୍ଲେୟର୍ସ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ବୋଲି ଆମେ କହିହେବ। ନଟ୍ ଜଷ୍ଟ ବାଲେଶ୍ୱର, ଓଭରଅଲ୍ ଓଡ଼ିଶାରେ ଡ୍ରଗ୍ସ ସ୍ପ୍ରେଡ୍ରେ ଆମର ବହୁତ ବଡ଼ ହାତ ଥିଲା। ଆଣ୍ଡ ବିଗତ 2 ମାସରୁ ଆମେ କଣ୍ଟିନ୍ୟୁସ୍ଲି ଆମକୁ ଟ୍ରାକ୍ କରୁଛୁ। ଆଣ୍ଡ ଫାଇନାଲି ଗତକାଲି ଆମକୁ ଆପ୍ରିହେଣ୍ଡ କରିବାରେ ସକ୍ସେସ୍ ହେଲା।